ଜୟ ଜୟ ଶ୍ରୀ ରାଧେ। କ'ଣ କହିବି ଆପଣମାନଙ୍କୁ, ବହୁତ ଦିନ ହେବ ମୋ ଲାଡ଼ ବିଷୟରେ ମୁଁ କିଛି ବି କହିନି, କାରଣ ମୋ ବ୍ୟକ୍ତିଗତ କାରଣ ପାଇଁ। କିନ୍ତୁ ମୋ ଲାଡ଼ୁ କହୁଛି, ତୁ କିଛି ବି କହ, କିଛି ବି କହ, ତୋତେ ଦେଖନ୍ତୁ ବା ନ ଦେଖନ୍ତୁ, ସେୟାର କରନ୍ତୁ ବା ନ କରନ୍ତୁ, ତୁ କହିଚାଲ, ତୁ କହିଚାଲ। ଆଜ୍ଞା, ସତ କହୁଛି, ୟୁଟ୍ୟୁବରୁ ପଇସା ରୋଜଗାର କରିବାର ଇଚ୍ଛା ମୋର ଆଦୌ ବି ନାହିଁ। ମୋତେ ବା କିଏ ଜାଣନ୍ତୁ, ଏ ଇଚ୍ଛା ବି ମୋର ନାହିଁ। କିନ୍ତୁ ମୋ ଲାଡ଼ୁକୁ ସମସ୍ତେ ଜାଣନ୍ତୁ, ତା ମହିମା ଶୁଣନ୍ତୁ, ତାକୁ ଭଲ ପାଇ ଉପକୃତ ହୁଅନ୍ତୁ, ଏଇଟା ମୋର ଇଚ୍ଛା। ପ୍ରକୃତରେ ଆଜ୍ଞା, ଭଲ ପାଇବା ପ୍ରେମ ଦ୍ୱାରା କିପରି ସବୁ ସମ୍ଭବ, ସବୁ ସମ୍ଭବ। ଅନେକ ଲୋକଙ୍କର ଇଚ୍ଛା ନା, ଯେମିତି ମୋତେ ଫଟାଫଟ କୃପା ମିଳିଯାଉ, ଯେମିତି ଫଟାଫଟ ଜଲ୍ଦି ଜଲ୍ଦି ଧନ ପ୍ରାପ୍ତି ହେଇଯାଉ। ସବୁ ଆଜ୍ଞା ଫଟାଫଟ ଜଲ୍ଦି ଜଲ୍ଦି ହୋଇଯିବ, ଅପେକ୍ଷା କରିବାକୁ ବି ପଡ଼ିବନି। ମାତ୍ର ମାତ୍ର ଟିକେ ଭଲ ପାଇବା ପ୍ରେମ ଦରକାର। ଆମ ଯେଉଁ ଅଛି ନା ପୁରାଣ ପାଠ ଗ୍ରନ୍ଥ, ଏପରିକି ଭକ୍ତି ବି ଦରକାର ପଡ଼ିବନି। କେବଳ ଭଲ ପାଇବା, କେବଳ ଭଲ ପାଇବା, ଅହେତୁକ ପ୍ରେମ, ଅହେତୁକ ଭଲ ପାଇବା। ଆପଣ ଈଶ୍ୱର ପ୍ରାପ୍ତି ବି ହେଇଯିବେ। ମୁଁ କିଛି ନ ମାଗିବି, ସେ ମୋତେ ସବୁ ଦେଇଦେଇଛି। ଅନେକ ଲୋକ ଅଛନ୍ତି ନା, ସବୁ ପାଇ ବି ଦୁଃଖରେ ଅଛନ୍ତି। ସବୁ ଥାଇ, କୋଠା ବାଡ଼ି, ଧନ ରତ୍ନ ଅଳଙ୍କାର, ଏପରିକି ସେ କରୋଡ଼ପତି ଆରୋଡ଼ପତି ହେଇଥାଉ ନା କାହିଁକି, ତାଙ୍କ ମନରେ ଯେମିତି ସୁଖ ନାହିଁ, ସେ ଶାନ୍ତି କ'ଣ ଯେମିତି ଜାଣିପାରି ନାହାନ୍ତି। ମୁଁ କିନ୍ତୁ କ'ଣ କହିବି, ଗୋଟେ ଯେମିତି ଅହେତୁକ ଆନନ୍ଦ ମୋ ଲାଡ଼ୁ କଥା ଭାବି, ଲାଡ଼ୁକୁ ଭଲ ପାଇ ଯେପରି ମୁଁ ଗୋଟେ ଅପୂର୍ବ ଆନନ୍ଦ ପ୍ରତି ମୁହୂର୍ତ୍ତରେ ମୋ ମନରେ ଯେମିତି ଖେଳି ଯାଉଛି, ଯେଉଁଟାକି ମୁଁ ବର୍ଣ୍ଣନା କରିପାରୁନି। ଏକୁଟିଆ ରହିବି, ମୋ ମନ ଏକ ଅପୂର୍ବ ଆନନ୍ଦ ଯେମିତି ଖେଳି ଯାଉଛି। ଶରୀର ଅଛି ମାନେ ତ ରୋଗ ଦୁଃଖ ଅଛି, ହେଲେ ମୋ ମନ ପ୍ରତି ମୁହୂର୍ତ୍ତରେ ଏକ ଅପୂର୍ବ ଆନନ୍ଦ ଯେମିତି ପୁଲକିତ ହେଇଯାଉଛି। ପ୍ରତି ମୁହୂର୍ତ୍ତରେ ମୁଁ ଏକ ଈଶ୍ୱରୀୟ ସତ୍ତା ଅନୁଭବ କରିପାରୁଛି। ୟୁଟ୍ୟୁବରୁ ପଇସା ପାଇଲେ ଯେ ମୁଁ ତାକୁ କାମରେ ଲଗାଇବି, ତାହା ବି ନୁହେଁ। ମୁଁ ଚାହେଁ ମୋ ରାଧାରାଣୀର ମହିମା ବହୁ ମାତ୍ରାରେ ଲୋକ ସେୟାର କରନ୍ତୁ। ଯେଉଁମାନେ ମନସ୍ତାପ ଦୁଃଖ ଯନ୍ତ୍ରଣାରେ ଅଛନ୍ତି ନା, ଦିନ କାଟୁଛନ୍ତି ନା, ଯେମିତି ସାମାନ୍ୟତମ ଚେଷ୍ଟାରେ ସେପରି ମାନେ ସେଥିରୁ କିପରି ମୁକ୍ତି ପାଇପାରିବେ। ସେଇ ସାମାନ୍ୟତମ ଚେଷ୍ଟା କ'ଣ, ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଜୟ ଜୟ ଶ୍ରୀ ରାଧେ।